କପ୍ରେ ଦମଦାର ପ୍ରଦର୍ଶନ, ବିଶେଷ କରି ଗୋଲକିପିଂ କଥା ଯେତେବେଳେ କହିବା, ଲିଡର୍ସ ଇଲେଭେନ୍ର ଗୋଲକିପର ଯିଏ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ଦମଦାର ଗୋଲକିପିଂ ବଳରେ ସେମାନେ ବିଜୟ ହାସଲ କରିଛନ୍ତି। ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା। କ'ଣ କହିବେ ମୁନା ଭାଇ, କମାଲ କରିଦେଲେ, ବହୁତ ଦମଦାର ପ୍ରଦର୍ଶନ, ବିଶେଷ କରି ତିନୋଟି ଯାକ ସେ ବହୁତ ମାନେ ଦମଦାର ଥିଲା। ଆମର ଯେମିତି ଅଛେ ନା, ସମାଜର ଶେଷ ପଙ୍କ୍ତିରେ ଠିଆ ହୋଇଥିବା ଲୋକଟା ସବୁବେଳେ ସରକାର ତା ପାଇଁ ଚିନ୍ତିତ, ବୁଝିପାରିଲେ। ଆଉ ସେଇ ଶେଷ ପଙ୍କ୍ତି ଉପରେ ହିଁ ସରକାରର ଗଠନ ହୁଏ। ତ ଆଜି ଫୁଟବଲ ପଡ଼ିଆର ଯେଉଁ ଗୋଟେ ଅର୍ଦ୍ଧ ଥିଲା, ତା ଦେହରେ ବି ସେଇ ଶେଷ ପଙ୍କ୍ତିର ଲୋକକୁ ହିଁ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ବି ମନେ ପକାଉଥିଲୁ ଅମରିନ୍ଦର ସିଂଙ୍କ କଥା, ଯେ ଓଡ଼ିଶା ଏଫ୍ସିର ଗୋଲକିପର, ଇଣ୍ଡିଆ ଟିମ୍ର ବି ଗୋଲକିପର, ଆପଣଙ୍କ ପ୍ରଦର୍ଶନ ଦେଖି। ନାଇଁ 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 ନାଇଁ, ଦେ ଆର୍ ଗ୍ରେଟ୍। ହଁ, ବଟ୍ ଆଗରେ ଖେଳିଛି ମୁଁ, ଏମିତି ନାହିଁ ଯେ ନୁହେଁ କହିକି। ଆମ ସ୍ପୋର୍ଟସମ୍ୟାନ୍, ତେଣୁକରି ହ୍ୟାଣ୍ଡବଲ୍ ଟିମ୍ର, ଆମର ଓଡ଼ିଶା ଟିମ୍ର ଆଇ ୱାଜ୍ ଗୋଲକିପର, ତେଣୁକରି ଏଇଟା ଆଉ ଟିକେ ବଡ଼ ପୋଷ୍ଟ ଅଛି, ବଟ୍ କରିଛି ମୁଁ, ଗୋଲକିପିଂ କରିଛି ମୁଁ ଆଗରେ। ସୋ ଆଇଡ଼ିଆ ତ ଅଛି, ତେଣୁକରି ଫିଟନେସ୍ ଅଛି, ତ ବାସ୍ ହେଇଯିବା କଥା। ବାକି ଯାକ ସେମାନେ ସମସ୍ତେ ବହୁତ ଭଲ ଖେଳିଛନ୍ତି ଆଜ୍ଞା, ମୋ ପାଖକୁ ବି ବହୁତ କମ୍ ଆସିଛି, ଯେତିକି ଆସିଛି ତ ମୋର କର୍ତ୍ତବ୍ୟ ସେଇଟା ମୁଁ କରିବି। କିନ୍ତୁ ବାକି ଆମର ଯେତେ ଜଣ ପ୍ଲେୟାର ଥିଲେ ଆମର ଭାଇମାନେ, ସମସ୍ତେ ବହୁତ ଭଲ ଖେଳିଛନ୍ତି। ସେଭ୍ ଦମଦାର ଥିଲା, ଡ୍ରାଇଭ୍ ମାରି ଯେଉଁ ସେଭ୍ଟା, ସେଟା ମାନେ ଆଉଟଷ୍ଟାଣ୍ଡିଂ ଥିଲା। ଆଚ୍ଛା, ଠିକ୍ ଅଛି, ଯେଉଁଟା ଦରକାର ପଡ଼ିଛି ମାରିଛେ, ଯେଉଁଟା ଦରକାର ନାହିଁ ହେଇଗଲା ହେଇଗଲା। କଂଗ୍ରାଚୁଲେସନ୍ ଫର୍ ୱିନ୍ ପୁରା। କେମିତି କ'ଣ ଦେଖିଲେ, ଆରେଞ୍ଜମେଣ୍ଟ ଦେଖିଲେ, ବିଶେଷ କରି ଆପଣମାନଙ୍କ ଯେଉଁ, ଏଇଟା ତ ପ୍ରତ୍ୟେକ ବର୍ଷ ହୁଏ ଆମର ବିଧାୟକ ଏବଂ ଏଇ ଯେଉଁ ଚାରୋଟି ଟିମ୍ର ହୁଏ ଆମର, ଆଉ ଏଇଟା ବି ହେଇଥିଲା। ସୋ ବହୁତ ଭଲ, ଏମିତି ହେବା ଦରକାର। ଏବଂ ଆପଣ ଦେଖନ୍ତୁ, ଯେଉଁଟା ବିଧାନସଭା ଭିତରେ ଦେଖୁଛନ୍ତି, ଏଇଠି ଦେଖନ୍ତୁ ମେଣ୍ଟର ହିଁ ଜିତ ହେଇଛି ଏ ଜାଗାରେ, ସମସ୍ତେ ମିଶିକରି। ଆମେ ସମସ୍ତେ ଲୋକପ୍ରତିନିଧି, ତେଣୁକରି ଯେଉଁ ପ୍ରକାରର ଦିଆଯାଏ, ସବୁବେଳେ ଚିତ୍ର ଦିଆଯାଏ ଯେ ଆଜ୍ଞା ଶାସକ ପ୍ରତିପକ୍ଷ ସବୁବେଳେ ଆଜ୍ଞା ଯୁଦ୍ଧ ଲାଗେ, ଏଠି ଯୁଦ୍ଧର କଥା ନାହିଁ, ସମସ୍ତେ ଏଥିରେ ଲୋକପ୍ରତିନିଧି ଆଉ ସମସ୍ତେ ଏଥିରେ ବିଜୟୀ ଜଣେ ଜଣେ, ତେଣୁକରି କାହାକୁ ଛାଡ଼ିବେ, କାହାକୁ ରଖିବେ ଆପଣ? ନା, ସେଇଟା ତ ସେମାନଙ୍କର ଭଲ ପାଇବା, ସମସ୍ତେ ବହୁତ ଭଲ ପାଇବା ସେମାନଙ୍କର ମୋ ପ୍ରତି ରହିଛି, ସମସ୍ତଙ୍କର ରହିଛି ସମସ୍ତଙ୍କ ପ୍ରତି। ସୋ ମୋର ଯାହା କର୍ତ୍ତବ୍ୟ ଥିଲା, ମୋ କର୍ତ୍ତବ୍ୟକୁ ମୁଁ ନିର୍ବାହ କରିଛି। ବାକି ଯେଉଁମାନେ ଖେଳୁଥିଲେ ଆଗରେ ବା ଫୁଲ୍ ବ୍ୟାକ୍ରେ, ଯେଉଁମାନେ ବି ଖେଳୁଥିଲେ ବା ମିଡ୍ଫିଲ୍ଡର୍ ଥିଲେ ବା ଫରୱାର୍ଡ଼ ଥିଲେ, ଯେଉଁମାନେ ବି ସମସ୍ତେ ଏକ୍ସଟ୍ରା ଅର୍ଡିନାରୀ, ନହେଲେ ଆମେ ବି ତ ଗୋଲ୍ ଦେଇପାରିନଥାନ୍ତେ ନା, ଆମେ ବି ଗୋଲ୍ ଦେଇଛେ। ହଁ, ଆମେ ସ୍ପୋର୍ଟସମ୍ୟାନ୍, ଷ୍ଟୁଡେଣ୍ଟ କ୍ୟାରିୟର୍ରେ ହିଁ ସ୍ପୋର୍ଟସମ୍ୟାନ୍ ହିଁ ଥିଲି ମୁଁ, କ୍ରିକେଟ୍ ଖେଳିବା, ଫୁଟବଲ୍, ହ୍ୟାଣ୍ଡବଲ୍, ହଁ, ଇଭିନ୍ ଜାଭେଲିନ୍ ଥ୍ରୋ ବି ଏମିତି ଥିଲା ସବୁ। କିନ୍ତୁ ଏବେ ବି ଅଛି, ସାଇକ୍ଲିଂଟା ରହିଛି, ସେତେବେଳେ ଥିଲା, ଆଜି ବି ଅଛି। ନାଇଁ, ମୁଁ ହ୍ୟାଣ୍ଡବଲ୍ ଖେଳୁଥିଲା ବେଳେ, ଓଡ଼ିଶା ରିପ୍ରେଜେଣ୍ଟ କରୁଥିଲା ବେଳେ ନ୍ୟାସନାଲ୍ରେ, ଓଡ଼ିଶା ଟିମ୍ର ବି ଗୋଲକିପର ଥିଲି ସେତେବେଳେ। ସୋ ବାକି ଫିଟନେସ୍ ଅଛି, ଆଇଡ଼ିଆଜ୍ ଅଛି, ଆଙ୍ଗଲ୍ ଆପଣ ଯଦି ଜାଣିପାରିବେ ଏବଂ ଫୁଟ୍ ୱାର୍କରୁ ଯଦି ଜାଣିପାରିବେ ଗୋଡ଼ର ମୁଭମେଣ୍ଟ କୁଆଡ଼େ ଯାଉଛି, ସୋ ୟୁ କ୍ୟାନ୍ କ୍ୟାଚ୍। ଆମକୁ ଆଇଡ଼େଣ୍ଟିଭ୍ଲି ରହିବା ଦରକାର ସେତେବେଳେ, ସେଇଟା ଓକେ। ଏଇଟା ପାପି ପେଟକା ସୱାଲ ଆଜ୍ଞା, ଇଏ ପ୍ରଶ୍ନଟା, ଷ୍ଟ୍ରେଚିଂ କରିକି ଇଏ କରିକି ନ କରିପାରିବି, ତାହେଲେ ସିନେମାରେ ଯେଉଁ ଦେଖୁଛନ୍ତି ଫାଇଟିଂ ସବୁ ଜିନିଷ ମୁଁ କରିବି କେମିତି, ତେଣୁକରି ଏଇଟା ପାପି ପେଟକା ସୱାଲ ଭାବେ ଦେଖୁଥିଲେ। ଦମଦାର ପ୍ରଦର୍ଶନ ଯେଉଁଭଳି ଭାବେ ଆମେ ଦେଖିବାକୁ ପାଇଲେ, ବିଶେଷ କରି ଲିଡର୍ସ ଇଲେଭେନ୍ର ପ୍ରତ୍ୟେକ ଯେଉଁ ମାନେ ଖେଳାଳିଙ୍କ କଥା କହିବା, ସବୁଠୁ ତ ଅଧିକା ଖେଳାଳି ତାଙ୍କ ବର୍ଗରେ ଥିଲେ ଏବଂ ଯେଉଁଭଳି ଭାବେ ତାଙ୍କ ପ୍ରଦର୍ଶନ ରହିଲା, ବେଶ୍ ଉଚ୍ଚକୋଟୀରେ ରହିଲା ଏବଂ ଫାଇନାଲ୍ ମ୍ୟାଚ୍ ଯେଉଁଭଳି ଭାବେ ଆମେ ଆଶା କରିଥୁ ଗୋଟେ କାଣ୍ଟେକେ ଟକ୍କର, ସେଇଭଳି ଭାବେ ଦେଖିବାକୁ ମିଳିଲା, ଏକ ଏକରେ ବରାବର ରହିଲା। ପରବର୍ତ୍ତୀ ସମୟରେ ପେନାଲ୍ଟି କର୍ଣ୍ଣର୍କୁ ମ୍ୟାଚ୍ ଯାଇଥିଲା ଏବଂ ଯେଉଁଭଳି ଭାବେ ପ୍ରଦର୍ଶନ ରହିଲା, ବିଶେଷ କରି ଲିଡର୍ସ ଏକାଦଶର ଯେ ଗୋଲକିପର, ତାଙ୍କର ଯେଉଁ ସେଭ୍ ବଳରେ ଲିଡର୍ସ ଏକାଦଶ ବିଜୟ ହାସଲ କଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।